ଏଭ୍ରିୱାନ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟୋରିଜ୍କୁ। ତେବେ ଆଜି ମୁଁ ଆପଣମାନଙ୍କୁ ଆଉ ଏକ ସୁନ୍ଦର ଷ୍ଟୋରି ଶୁଣେଇବି। ତେବେ ଚାଲନ୍ତୁ ଆଜିର ଷ୍ଟୋରିକୁ ଆରମ୍ଭ କରିବା। ତେବେ ଆଜିର ଷ୍ଟୋରି ପବ୍ଜି ବାଲି ବହୁ। ସୁନ୍ଦରନଗରରେ ମିଶ୍ର ପରିବାର ବାସ କରୁଥିଲେ। ସେହି ପରିବାରରେ ରମାକାନ୍ତ ମିଶ୍ର, ତାଙ୍କ ପତ୍ନୀ ପ୍ରତିମା ଓ ଝିଅ ନେହା ବାସ କରୁଥିଲେ। ନେହା ସର୍ବଦା ତାର ମୋବାଇଲରେ ଥିବା ପବ୍ଜି ଗେମ୍ରେ ବ୍ୟସ୍ତ ରହୁଥିଲା। ନେହାର ଏହିସବୁ ସ୍ୱଭାବ ମିଶ୍ର ବାବୁଙ୍କୁ ପସନ୍ଦ ଥିବା ବେଳେ ସ୍ତ୍ରୀ ପ୍ରତିମା ବେଶ ତାଙ୍କ ସ୍ୱାମୀଙ୍କୁ ଗାଳି କରୁଥିଲେ, ଯେହେତୁ ମିଶ୍ର ବାବୁ ହିଁ ସେ ମୋବାଇଲଟି ନେହାକୁ ଆଣିଦେଇଥିଲେ। ନେହା ଏପରି ପବ୍ଜି ଖେଳରେ ମଜି ରହୁଥିଲା ଯେ ସକାଳୁ ଉଠୁ ଉଠୁ ବ୍ରଶ କରିବାକୁ ଭୁଲି ଯାଉଥିଲା। ପ୍ରତିମା ସବୁବେଳେ ନେହାକୁ ଘର କାମ ଶିଖିବାକୁ କହୁଥିଲେ, କାରଣ ନେହାର ବୟସ ବିବାହ ପାଇଁ ଯୋଗ୍ୟ ହୋଇସାରିଥିଲା। କିଛି ଦିନ ପରେ ନେହା ପାଇଁ ଏକ ଖୁବ୍ ଭଲ ପ୍ରସ୍ତାବଟି ଆସିଲା ଏବଂ ଏହି ପ୍ରସ୍ତାବଟି ଉଭୟ ପରିବାର ରାଜି ହେବା ପରେ ନେହା ଓ କାର୍ତ୍ତିକର ବିବାହ ଏକ ଶୁଭ ଦିନ ଦେଖି ସମ୍ପନ୍ନ କରାଗଲା। ନେହା ପୂର୍ବପରି ତାର ମୋବାଇଲକୁ ନେଇ ବ୍ୟସ୍ତ ରହୁଥାଏ। ଏପଟେ ଶାଶୁ ଉଠି ଘରର ସକାଳ ଜଳଖିଆଠାରୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ସମସ୍ତ ଖାଦ୍ୟ ନିଜେ ରୋଷେଇ କରୁଥାଏ। ପୁଅ କାର୍ତ୍ତିକ ମଧ୍ୟ ସକାଳୁ ତାର କାମକୁ ବାହାରିଯାଏ। ନେହା ତାର ପବ୍ଜି ଗେମ୍ରେ ବ୍ୟସ୍ତ ଥାଏ ଏବଂ ବୁଢ଼ୀ ଶାଶୁଟି ପୂର୍ବପରି ନିଜକୁ ଏକା ଅନୁଭବ କରେ। ଏହିପରି ଭାବରେ ନେହାର ବ୍ୟବହାର ତାର ଶାଶୁ ଦେଖି ଆସୁଥାଏ। ଦିନେ ସନ୍ଧ୍ୟାରେ ବୁଢ଼ୀ ତାର ପୁଅକୁ ନେହାର ସମସ୍ତ ଗୁଣ ବିଷୟରେ କହିଲା। ମାଆଙ୍କର କଥା ଶୁଣି କାର୍ତ୍ତିକ କହିଲା, ହଁ ମା, ନେହା ମୋ ସହିତ ମଧ୍ୟ ଭଲରେ ଦୁଇ ପଦ କଥା ହୁଏ ନାହିଁ, ସର୍ବଦା ତାର ଗେମ୍କୁ ନେଇ ବ୍ୟସ୍ତ ରହିଥାଏ। ବର୍ତ୍ତମାନ ମା ଓ ପୁଅ ମିଶି ଦୁହେଁ ସ୍ଥିର କଲେ ଯେ ନେହାର ଏହିସବୁ ସ୍ୱଭାବ ବିଷୟରେ ତାର ଘର ଲୋକକୁ ଜଣାଇ ଦେବା ଆବଶ୍ୟକ। କିଛି ଦିନ ପରେ କାର୍ତ୍ତିକ ଏବଂ କାର୍ତ୍ତିକର ମା ନେହାର ବାପା ମାଆଙ୍କୁ ଘରକୁ ଡକାଇଲେ ଏବଂ ନେହାର ଗୁଣ ସମ୍ପର୍କରେ ସମସ୍ତ କଥା ବର୍ଣ୍ଣନା କଲେ। କିଛି ସମୟ ପରେ ନେହାର ବାପା ମା ତାର ଶାଶୁଘରୁ ନେହାକୁ ନେଇ ତାଙ୍କ ଘରକୁ ଚାଲିଗଲେ। ମିଶ୍ର ବାବୁ ନେହାର ଏହିସବୁ ଗୁଣ ପାଇଁ ନିଜକୁ ଖୁବ୍ ଲଜ୍ଜିତ ମନେ କଲେ ଏବଂ ତାଙ୍କୁ ସମାଜ ଆଗରେ ନିନ୍ଦିତ ହେବାକୁ ପଡ଼ିଲା। ତେବେ ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ଯଦି ପିତାମାତା ନିଜର ପିଲାମାନଙ୍କୁ ଉଚିତ ସମୟରେ ସେମାନଙ୍କ ଭୁଲ କାର୍ଯ୍ୟ ପାଇଁ ସୁଧାରିବା ପାଇଁ ତାଗିଦ ନ କରନ୍ତି, ତେବେ ପର ସମୟରେ ପିତାମାତାଙ୍କୁ ସମାଜ ଆଗରେ ଅପମାନିତ ହେବାକୁ ପଡ଼େ। ତେବେ ସାଙ୍ଗମାନେ, ଆଜିର ଷ୍ଟୋରିକୁ ଆମେ ଏଇଠି ଏଣ୍ଡ ଅପ୍ କରିଛୁ। ଦେଖା ହେବ ଆଉ ଏକ ଷ୍ଟୋରିରେ। ଆଶା କରୁଛୁ କି ଆମର ଏହି ଷ୍ଟୋରି ଆପଣମାନଙ୍କୁ ଭଲ ଲାଗୁଥିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି କି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ଆଗକୁ ଯେଉଁ ସବୁ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଥିବ। ଧନ୍ୟବାଦ।